ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ ଯେ ମୁକ୍ତି ଗୋଟେ ପାଉଁଚିଲ ଧରି କହିବେ ଯେ, "କାହିଁକି ଆଦି, କାହିଁକି ଆମ ଭଲ ପାଇବାକୁ ତମେ କାହିଁକି ନିଜ ହାତରେ ଭାଙ୍ଗିଦେଲ?" ଠିକ୍ ସେତିକି ବେଳେ ଆଦି ଆସିଯିବେ ଆଉ କହିବେ ଯେ ଭଲ ପାଇବା କେବେ ବି ଭାଙ୍ଗେନି। ତାପରେ ଆଦି ମୁକ୍ତିଙ୍କ ପାଖକୁ ଆସିବେ ଆଉ କହିବେ ଯେ ମୋ ଭଲ ପାଇବା ତମ ଆଖିରେ ହିଁ ଅଛି, ମୋ ମନରେ ଭଲ ପାଇବା ଅଛି, ଆମ ଦୁଇ ଜଣଙ୍କ ହୃଦୟରେ ଆଉ ପରସ୍ପର ଭିତରେ ବହୁତ ଭଲ ପାଇବା ଅଛି। ତାହେଲେ ତମେ ମିଛ କ'ଣ ପାଇଁ ଲୁଚଉଛ ମତେ? ତାପରେ ମୁକ୍ତି ଆଦି ଯୋଉ ଠେଲି ଦେଇଥିବେ, ସେଇ କଥା ଭାବିବେ। ତାପରେ ମୁକ୍ତି କହିବେ, "ବାସ୍, ବହୁତ ହୋଇଗଲା ତମର ଏଇ ଡ୍ରାମା। ମୁଁ ତମ ମୁକ୍ତି ନୁହେଁ ମିଷ୍ଟର ଦାସ, ଆଉ ମୋ ଭିତରେ କୌଣସି ବି ତମ ପ୍ରତି ଭଲ ପାଇବା ନାହିଁ ମିଷ୍ଟର ଦାସ।" ଏତିକି କହିକିରି ମୁକ୍ତି ଯାଉଥିବେ। ତାପରେ ଆଦି ମୁକ୍ତିଙ୍କ ହାତ ଧରିଦେବେ। ଆଦି କହିବେ ଯେ ମାତ୍ର 2 ଦିନ, ଏଇ 2 ଦିନ ଭିତରେ ନିଜର ଭଲ ପାଇବା ତମେ ମୋ ଆଗରେ ହିଁ କହିବ ମୁକ୍ତି, ଆଉ ତମେ ନିଜେ ମାନି ନବ ଯେ ତମେ ହିଁ ହଉଛ ମୋ ମୁକ୍ତି। ଏବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ମୁକ୍ତି କ'ଣ ଆଦିଙ୍କର କଥା ଶୁଣି ମାନି ନବ ସେ ମୁକ୍ତି ବୋଲି କି ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ରାତି 8:30ରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର।